ଅନେକ ଲୋକ ଅନେକ ଜାଗାକୁ ଯାତ୍ରା କରିଥିବେ, କିନ୍ତୁ କେଉଁ ସମୟରେ ଯାତ୍ରା କଲେ ଆପଣଙ୍କ ଯାତ୍ରା ସଫଳ ପାଇବେ? ଖନାବଚନର ଏହି ବାକ୍ୟକୁ ଜାଣିବା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଶ୍ରୀରାମ ଭକ୍ତିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ। ଖନାବଚନ, ଯାହାକୁ ଅକାଟ୍ୟ ବଚନ ମଧ୍ୟ କୁହାଯାଏ। ଏହି ଖନାବଚନରେ ଖନା କହୁଛନ୍ତି, ମଙ୍ଗଳ ରାତି ବୁଧ ପାହାନ୍ତି ଯେଣେ ଇଚ୍ଛା କଲେ ତେଣେ ଯାଆନ୍ତି। ଅର୍ଥାତ୍ ମଙ୍ଗଳବାର ରଜନୀ ପାହିଯାଇଥିବ ଏବଂ ବୁଧବାର ପ୍ରଭାତ ହୋଇ ଆସୁଥିବ, ଯାହା ମଙ୍ଗଳବାର ହୋଇନଥିବ କିମ୍ବା ବୁଧବାର ମଧ୍ୟ ହୋଇନଥିବ। ଏହି ସମୟରେ ତିଥି, ନକ୍ଷତ୍ର, ଚନ୍ଦ୍ରମା କିଛି ନ ଦେଖି ମନ ଦୃଢ଼ରେ ଯାତ୍ରା ଆରମ୍ଭ କରନ୍ତୁ, ନିଶ୍ଚୟ ସଫଳ ପାଇବେ। ପୁଣି ଖନା କହୁଛନ୍ତି, ରବି ଗୁରୁ ମଙ୍ଗଳ ଉଷା ଆଉ ସବୁ ଫସର ଫସା। ଅର୍ଥାତ୍ ରବିବାର, ଗୁରୁବାର ଏବଂ ମଙ୍ଗଳବାର ଦିନ ଆପଣ ଯଦି ଉଷା କାଳରେ କୌଣସି ଜାଗାକୁ ଯାତ୍ରା ଆରମ୍ଭ କରୁଛନ୍ତି, ତାହେଲେ ନିଶ୍ଚୟ ସଫଳ ପାଇବେ। ଏହି ଖନାବଚନର ଖନାର ଉକ୍ତି ଯଦି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ ଶ୍ରୀରାମ ଭକ୍ତିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଜୟ ଶ୍ରୀରାମ।